ଆଉ ଟିକେ ଆଗକୁ ଦେଇଦିଅନ୍ତୁ, ଆଉ ଟିକେ ଆଗକୁ। କ'ଣ? ଅର୍ଜୁନ ମହାକୁର। ମହାକୁର। ତୁମର ବୟସ କେତେ ହବ? ବୟସ 45। 45? ହଁ। ଆଚ୍ଛା, ତୁମେ କ'ଣ କରୁଥିଲ କ'ଣ? ପାନ ଭାଙ୍ଗୁଥିଲି ଲୋକଙ୍କର। ଲୋକଙ୍କର ପାନ ଭାଙ୍ଗୁଥିଲ? ହଁ। ଦୋକାନରେ ବସିକି ପାନ ଭାଙ୍ଗୁଥିଲ? ହଁ। ଆଚ୍ଛା, ଆଉ ତୁମର ମାନେ ଏଭଳିଆ ଅବସ୍ଥା କେମିତି ହେଲା? ପଡ଼ିଗଲି। ପଡ଼ିଗଲ। ପଡ଼ିଗଲା ପରେ କ'ଣ ହେଲା? ଆଉ ଚାଲିପାରିଲି। ମାନେ ଏକାଙ୍କି ବାତ ବାହାରିଲା? ହଁ। ଆଚ୍ଛା, ସେଇ ଦିନଠୁ ତୁମେ ଏଇଭଳିଆ ଭାବରେ ରହୁଛ? ହଁ। ଆଚ୍ଛା, ତୁମର ସ୍ତ୍ରୀ ଅଛନ୍ତି? କାଇଁ, ସେ ପାଗଳ। ହଁ। ତୁମ ପାଖରେ ଅଛନ୍ତି ନା କୋଉଠି ଅଛନ୍ତି? ନାଇଁ, ତା ବାପା ଘରେ ଅଛି ତୁରୁଙ୍ଗା। ମାନେ ସେ ତୁରମଙ୍ଗା ପଳେଇଛନ୍ତି? ଆଚ୍ଛା, ତୁମର ଛୁଆ ପିଲା କେତେଟା? 3ଟା। 3ଟା। ସେଠି ଗୋଟେ ଛୁଆ। ତୁମର ଏଠି 2ଟା ଝିଅ ଅଛନ୍ତି, ଆଉ ଆଉ ଗୋଟେ ଝିଅ? ତାର ମା ପାଖରେ। ମା ତାକୁ ନେଇଗଲା? ହଁ। ତୁମେ ଚଳୁଛ କେମିତି? ଚଳୁଛୁ ଏଇ ମାସରେ ଥରେ ଭତ୍ତା ପାଉଛୁ ଆଉ ଚାଉଳ ପାଉଛୁ। ତୁମେ କେତେ ଟଙ୍କା ଭତ୍ତା ପାଉଛ? 500। 500 ଟଙ୍କା। କି ଭତ୍ତା ପାଉଛ? ସେଇ ବିକଳାଙ୍ଗ। ବିକଳାଙ୍ଗ ଭତ୍ତା। ଚଳିପାରୁଛ? ନା। ଚଳୁଛ କେମିତି? ଏଇଦିନ ଚନ୍ଦନ ଯାହା ମିଳୁଛି ଖାଉଛୁ। ଯେଉଁଦିନ କିଛି ନ ମିଳେ ଭୋକ ଉପାସରେ ରୁହ? ହଁ। ଆଉ ଲୁଗାପଟା କେମିତି ମାନେ ପାଉଛ? ଲୁଗାପଟା ନାହିଁ। ସେ ମାଗି ଯାଚି ଯିଏ ଦେଲା ତୁମେ ସେଇଗାରେ ଚଳୁଛ? ହଁ। ଆଚ୍ଛା। ତୁମର ଛୁଆମାନେ କ'ଣ କରୁଛନ୍ତି? ଆଜ୍ଞା, ସ୍କୁଲ ଯାଇଥିଲେ, ଏଇନା ଆସିଛନ୍ତି। କ'ଣ ପାଠ ପଢୁଛନ୍ତି? ହଁ। ଆଚ୍ଛା, ତାଙ୍କର ପଢା ଖର୍ଚ୍ଚ କିଏ ଦଉଛି? ସେଇ ମାସକୁ ଯାହା ମିଳୁଛି ସେଇଗାରେ ଚଳୁଛୁ। ଟ୍ୟୁସନ ପଢୁଛନ୍ତି? ନା। କାହିଁକି ପଢି ପାରୁନାହାନ୍ତି? ପଇସା ପତ୍ର ନାହିଁ। ତୁମେ କ'ଣ ଲକ୍ଷ୍ୟ ରଖିଛ? ତୁମର ଛୁଆମାନଙ୍କୁ ଯଦି କୌଣସି ଆଶ୍ରମ ସ୍କୁଲରେ ରଖାଯାଏ ତୁମେ ରାଜି ହବ? ହଁ। କୌଣସି ମାନେ ସଂସ୍ଥା ତୁମ ଛୁଆକୁ ନେଇକି କୌଣସି ଆଶ୍ରମ ସ୍କୁଲରେ ରଖିନେ ତୁମେ ସହଯୋଗ କରିବ? ସହଯୋଗ କ'ଣ ପାଇବି ଯେ ସହଯୋଗ କରିବି? ନାଇଁ ନାଇଁ, ତୁମେ ଟଙ୍କା ଦେବା ଦରକାର ନାହିଁ, ସେମାନେ ଯୋଉଠି ରହିବେ ତୁମେ ରାଜି ହବ ତ? ହଁ। ହଉ। ତୁମେ ଚାହୁଁ ପଢନ୍ତୁ ବୋଲି ତ? ହଁ। ଇଏ କର। ତୁମର ଏକାଙ୍ଗୀ ବାତ ପରେ ତୁମ ପିଠି ଉପରେ ଗୋଟେ କ'ଣ ଆବୁ ବାହାରିଛି? ଏଇଟା। ସେଇଟା କ'ଣ ହେଇଛି? ଏଇଟା କିନ୍ତୁ ବାହାରିଲା ଟିକେ, ବାହାରିକି ତ ବଢି ବଢି ଗଲା। କେତେ ବର୍ଷ ହେଲାଣି ସେଇଟା ବାହାରୁଛି? ଏମିତି ଗୋଟେ ହେଇছে। ହେଇଥିଲା। ମାନେ ବଥା ହଉଛି? ଟିକେ ଟିକେ ବଥା ହଉଛି। ସେଟା ହଉଛି ଟ୍ୟୁମର। ଟ୍ୟୁମରଟା ଆସ୍ତେ ଆସ୍ତେ ବଢୁଛି। ବଥା ହଉଛି? ନା। କେତେ ବର୍ଷ ହେଲା ସେଟା ବାହାରିଲାଣି ଟ୍ୟୁମର? ଗଡ଼େଇ ଗଡ଼େଇ ନେଇଯାଏ, ସାଉଣ୍ଡ ହେଇଯିବ ନା। 10 ବର୍ଷ ଖଣ୍ଡେ। ଭିଡ଼ିଓଟାରେ ଚିକିତ୍ସା କରୁନ? ଠେଲିକି ନେଇଯାଏ। ହାତରେ କିଛି ନାହିଁ। ତୁମକୁ କୌଣସି ସଂସ୍ଥା ଚିକିତ୍ସା କରିବା ପାଇଁ ଯଦି ଆଗେଇ ଆସନ୍ତି ତୁମେ ରାଜି ହବ? ହଁ। ଟିକେ ଭାଇ। କୋଉ ସ୍କୁଲ ପଢୁଛ? ସାଗର। ତମର ନାମ କି? ଖୁସି ମହାକୁର। ସ୍କୁଲ ଯାଉଛ? ଆଚ୍ଛା, ଘରେ କେମିତି ଚଳୁଛ 2 ଜଣ ବାପା? 12 ନମ୍ବର ୱାର୍ଡ଼। ଆମେ ଖବର ପାଇଲୁ ଯେ ସେ ବିକଳାଙ୍ଗ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ 2 ଝିଅ ଅଛନ୍ତି। ସିଏ ଚାହୁଁଛନ୍ତି, ଯେହେତୁ ସିଏ ପାରାଲିସିସ୍ ହେଇଯାଇଛି, ସେ 500 ଟଙ୍କାରେ ସେ ମାସ ସାରା ଛୁଆମାନଙ୍କୁ ନେଇକି ଚଳାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ତାଙ୍କ ଛୁଆମାନଙ୍କୁ ଥଇଥାନ କରାଯାଉ। ଭରସା ପରିବାରରୁ ଆମ ଏତିକି ଅନୁରୋଧ କରାଯାଉଛି, ତାଙ୍କ ପିଲାମାନଙ୍କୁ ଠିକ୍ ଜାଗାରେ ଥଇଥାନ କରାଯାଉ।